ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ବର୍ଷେ ମିଳିବ ମାଗଣା ଚାଉଳ, ଏହି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୁଣି ଥରେ କହି ରଖୁଛୁ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା ହିତାଧିକାରୀଙ୍କୁ ବର୍ଷେ ପର୍ଯ୍ୟନ୍ତ ମାଗଣା ଚାଉଳ ଯୋଗାଇ ଦେବେ ରାଜ୍ୟ ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀ ଏହାର ଲାଭ ପାଇପାରିବେ। ଜାନୁଆରୀ 2023ରୁ ଡିସେମ୍ବର 2023 ପର୍ଯ୍ୟନ୍ତ ମାସିକ 5 କେଜି ଲେଖାଏଁ ମାଗଣା ଚାଉଳ ଯୋଗାଣ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ ପ୍ରାୟ 185 କୋଟି ଟଙ୍କା। 2018 ମସିହାରେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣିଥିଲେ, ଏପର୍ଯ୍ୟନ୍ତ ଏଥିରେ ପ୍ରାୟ 9 ଲକ୍ଷ ହିତାଧିକାରୀ ସାମିଲ ଅଛନ୍ତି। କୋଭିଡ୍ ସମୟରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ 28 ମାସ ଧରି ମାଗଣା ଚାଉଳ ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ଏହା ସହିତ ଉଭୟ ରାଜ୍ୟ ଏବଂ ଜାତୀୟ ଯୋଜନାର ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ସେହିଭଳି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ପୁଣି ଥରେ କହି ରଖୁଛୁ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ସମ୍ପର୍କରେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ ବର୍ଷେ ମିଳିବ ମାଗଣା ଚାଉଳ, ଅର୍ଥାତ୍ ମାଗଣାରେ ଆଉ ବର୍ଷେ ଚାଉଳ ଯୋଗାଇ ଦେବେ ରାଜ୍ୟ ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ଯେଉଁମାନେ ବାଦ ପଡ଼ିଛନ୍ତି ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନେ ଏହାର ଲାଭ ପାଇପାରିବେ।